ଷ୍ଟାର୍ଟଅପ୍ କମ୍ପାନୀ ନାଁରେ କୋଟି କୋଟି ଚଳୁ କରିଥିଲା ବିଜେଡି ସରକାର। ଏବେ ଗୋଟି ଗୋଟିର ଖୋଲୁଛି ଗୁମର। ଦୁର୍ନୀତିର ବୋଧୁଏ ସବୁ ସୀମା ପାର କରିଦେଇଛି ବିଜେଡି, ଆଉ ନୁହେଁ ତ କ'ଣ। ଦେଖୁନାହାନ୍ତି, ଲକ୍ଷେ କି ଦଶ ଲକ୍ଷ ନୁହେଁ, 350 କୋଟି ଟଙ୍କାର ଆଖି ଖୁସି ହେଲା ଭଳି ଏ ବିଲ୍ଡିଂ ତିଆରି ହୋଇଛି। 4 ଲକ୍ଷ ସ୍କୋୟାର ଫୁଟ୍ର ଜାଗା, ଆଲିସ୍ତାନ ବହୁତଳ କାଚ ବିଲ୍ଡିଂ ଭିତରେ ଥିବା ଆକର୍ଷଣୀୟ ଇଣ୍ଟେରିୟର ବି ଅଛି। ହେଲେ ଏସବୁ କାହା ପାଇଁ? ଓଡ଼ିଶାରେ ଷ୍ଟାର୍ଟଅପ୍ କରିଥିବା ରାଜ୍ୟର ଯୁବ ଉଦ୍ୟୋଗୀଙ୍କ ପାଇଁ ଏହି ଓ ହବ୍ ବିଲ୍ଡିଂର ଯୋଜନା କରିଥିଲା ବିଜେଡି ସରକାର। ହେଲେ ଏତେ ବଡ଼ ବିଲ୍ଡିଂରେ ଓଡ଼ିଶାର ଗୋଟିଏ ହେଲେ ବି ଷ୍ଟାର୍ଟଅପ୍ କମ୍ପାନୀକି ଜାଗା ମିଳିନି। ଓଡ଼ିଆଙ୍କୁ ମିଳିଲାନି, ଅଣଓଡ଼ିଆଙ୍କ କମ୍ପାନୀ ଖୋଲିବାକୁ ଅନୁମତି କେମିତି ମିଳିଲା? ଷ୍ଟାର୍ଟଅପ୍ ନାଁରେ କୋଟି କୋଟି ଦୁର୍ନୀତିର ଗନ୍ଧ। ଅଣଓଡ଼ିଆ ବହୁରାଷ୍ଟ୍ରୀୟ କମ୍ପାନୀଙ୍କ ଅଫିସ୍ ଖୋଲାଯାଇଛି ଏ ବିଲ୍ଡିଂରେ। ଖାଲି ଖୋଲାଯାଇଛି ତାହା ନୁହେଁ, ଅଭିଯୋଗ ହୋଇଛି ଏହି ଓହବ୍ ବିଲ୍ଡିଂ ଥିଲା ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ। ଆଉ ଓଡ଼ିଆ ଉଦ୍ୟୋଗୀ ମାରଣା ନୀତିର ମୁଖ୍ୟ କାର୍ପଟଦାତା ସାଜିଥିଲେ ବିଜେଡି ସରକାରଙ୍କ ଗେହ୍ଲା ପୁଅ ମନୋଜ ମିଶ୍ର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିନା ଲାଞ୍ଚ କାରବାରରେ କୌଣସି ଓଡ଼ିଶାର କମ୍ପାନୀଗୁଡ଼ିକର କାମ ହେଉନଥିଲା ଏ ବିଲ୍ଡିଂରେ। କେବଳ ମନୋଜ ମିଶ୍ରଙ୍କ ଖାସ୍ ଅଫିସରମାନେ ଇଭେଣ୍ଟ ନାଁରେ ନିର୍ଦ୍ଦିଷ୍ଟ କେତେକ ଘରୋଇ କଲେଜକୁ ଅନୁଗୃହୀତ କରିଥିଲେ, ଆଉ ତା ପଛରେ ବି ଲକ୍ଷାଧିକ ଟଙ୍କାର କମିଶନ କାରବାର ହେଉଥିବା ନେଇ ଅଭିଯୋଗ କରିଛନ୍ତି ଯୁବ ଉଦ୍ୟୋଗୀ। ଓହବ୍ଟି ଆକ୍ଚୁଆଲି ପରିକଳ୍ପନା ହୋଇଥିଲା ଓଡ଼ିଶାର ଯୁବକ ଆଉ ଯୁବକମାନଙ୍କ ପାଇଁ, ଯେଉଁମାନେ ସେଠି ନୂଆ ନୂଆ କମ୍ପାନୀ ତିଆରି କରି ସେଠି ନିଜର ପ୍ରତିଷ୍ଠାନ ତିଆରି କରିଥାନ୍ତେ। କିନ୍ତୁ ଦୁଃଖର ବିଷୟ, ଇଏ ଅଣଓଡ଼ିଆଙ୍କ ହାତକୁ ଠିକି ଦିଆଗଲା। ଏଠି ଅଣ ଓଡ଼ିଆ ମୁରବୀ ବସିଛନ୍ତି। ତା ସହିତ ଓହବ୍ରେ ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂକୁ ଦିଆଯାଇଛି ବାହାର MNC ମାନଙ୍କୁ ଦିଆଯାଇଛି, ସେଥିରେ ଓଡ଼ିଆ ଷ୍ଟାର୍ଟଅପ୍ମାନଙ୍କର କୌଣସି ଲାଭ ହେଉନି। ଆଉ ଯେଉଁ ଇନକ୍ୟୁବେଟର ସବୁ ଅଛି, ଇନକ୍ୟୁବେଟରମାନଙ୍କୁ ଯେଉଁ ପଇସା ଯାଏ ଷ୍ଟାର୍ଟଅପ୍ ପ୍ରମୋସନ୍ ପାଇଁ, ସେଠୁ ବଡ଼ ଧରଣର ପଇସା କିକ୍ବ୍ୟାକ୍ କରିକି ଓହବ୍ର ତଳରୁ ଉପର ଯାଏ ସମସ୍ତେ ପଇସା ପାଆନ୍ତି। ସେଠି ଷ୍ଟାର୍ଟଅପ୍ ନାଁରେ ବିଦେଶ ବୁଲି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ଅଫିସର, ଇନଭେଷ୍ଟ ନାଁରେ ଚାଲିଥିଲା ହରିଲୁଟ୍। ବିଜେଡି ସରକାର ଥିବାବେଳେ ଓଡ଼ିଆଙ୍କୁ ନୁହେଁ ବରଂ ଅଣଓଡ଼ିଆଙ୍କୁ ମିଳୁଥିଲା ସର୍ବାଧିକ ଗୁରୁତ୍ୱ। ଷ୍ଟାର୍ଟଅପ୍ ଓଡ଼ିଶା ନାଁରେ ବିଦେଶ ବୁଲି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ଅଫିସର, ଇନଭେଷ୍ଟ ଓଡ଼ିଶା ନାଁରେ ବି ରାଜକୋଷର ହରିଲୁଟ୍ ଚାଲିଥିଲା। ଏପଟେ ରାଜଧାନୀରେ ଅଫିସରେ ଖଣ୍ଡିଏ କରି ନିଜ ଷ୍ଟାର୍ଟଅପ୍କୁ ଆଗେଇବା ପାଇଁ ଯୁବ ଉଦ୍ୟୋଗୀଙ୍କୁ ସଂଘର୍ଷ କରିବାକୁ ପଡ଼ୁଥିଲା। ମୋଠୁ ପରେ ମନୋଜ ମିଶ୍ରଙ୍କ ପରି ଭ୍ରଷ୍ଟ ଅଧିକାରୀଙ୍କ ଯୋଗୁଁ ପ୍ରତାରଣାର ଶିକାର ହେଉଥିଲେ ଓଡ଼ିଆ ଯୁବ ଉଦ୍ୟୋଗୀ। ହେଲେ ତାଙ୍କର କେହି କିଛି କରିପାରୁନଥିଲେ, କାରଣ ସେ ଥିଲେ ନବୀନ ପାଣ୍ଡିଆନଙ୍କ ଖାସ୍। ଏବେ ସରକାର ବଦଳିବା ପରେ ଏହି ଭ୍ରଷ୍ଟ ଅଧିକାରୀଙ୍କ ବିରୋଧରେ ତଦନ୍ତ କରାଯାଇ ହେବ କି କାର୍ଯ୍ୟାନୁଷ୍ଠାନ, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଷ୍ଟାର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।